ଓଏମ୍ସି କଲୋନୀରେ ବିଲ୍ଡିଂ ନିର୍ମାଣ ବେଳେ ଭାଙ୍ଗିଲା କ୍ରେନ୍, ଦୁର୍ଘଟଣାରେ ଜଣେ ଶ୍ରମିକ ଗୁରୁତର ଅଟକେ ବର୍ତ୍ତିଲେ ଶତାଧିକ। ଘଟଣାସ୍ଥଳରେ ପୋଲିସର ଛାନ୍ଭିନ୍, କନ୍ଷ୍ଟ୍ରକ୍ସନ୍ କମ୍ପାନୀ କର୍ମଚାରୀଙ୍କୁ ପଚରାଉଚରା। ବଡ଼ ହୋଟେଲକୁ ଖାଇବାକୁ ଯାଉଥିଲେ ସାବଧାନ, ବିକୁଛନ୍ତି ବାସି ଏବଂ ଅପମିଶ୍ରିତ ଖାଦ୍ୟ। ଲିଙ୍କ ରୋଡ୍ରୁ ବାଦାମବାଡ଼ି ପର୍ଯ୍ୟନ୍ତ ହୋଟେଲ, ରେସ୍ତୋରାଁ, ରାସ୍ତାକଡ଼ ଖାଦ୍ୟ ଷ୍ଟଲରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ରେଡ୍, ବିପୁଳ ପରିମାଣର ଖରାପ ଖାଦ୍ୟ ଜବତ କରିବା ସହିତ କଷିଲା ଜରିମାନା। ଗର୍ଜିଲେ ଓଡ଼ିଶା ଗୋଷ୍ଠୀ ସହାୟିକା ଏବଂ ଜୀବିକା ମିଶନ ଇସି ସଂଘ, ଲୋୟର ପିଏମ୍ଜିରେ ବିଶାଳ ସମାବେଶ ସହିତ ଘେରିଲେ ବିଧାନସଭା। ବକେୟା ଦରମା ପ୍ରଦାନ, ସରକାରୀ ମାନ୍ୟତା, ସର୍ବନିମ୍ନ ମଜୁରୀ ଭଳି 11 ଦଫା ଦାବିରେ ଆନ୍ଦୋଳନ। ରେଭେନ୍ସା ନାଁ ପରିବର୍ତ୍ତନ ବିତର୍କ ମଞ୍ଚ, କଟକ ସଦର ବିଧାୟକ କହିଲେ ସେଣ୍ଟ୍ରାଲ ୟୁନିଭର୍ସିଟି ମାନ୍ୟତା ସହିତ ବରପୁତ୍ରଙ୍କ ନାଁରେ ନାମିତ ହେଉ ରେଭେନ୍ସା। ଏଡ୍ସୋର ମତ, ଆବଶ୍ୟକ ଭିତ୍ତିଭୂମି ନାହିଁ, ନାଁ ପରିବର୍ତ୍ତନ ପାଇଁ ବିତର୍କ କାହିଁକି। ଆଜି ରାଧାଷ୍ଟମୀ, ଦୁର୍ଗାମୂର୍ତ୍ତି ପାଇଁ ମାଟି ଉଠାଇଲେ କଟକର ବିଭିନ୍ନ ପୂଜା କମିଟି। ଶୋଭାଯାତ୍ରାରେ ଯାଇ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଉଠାଇଲେ ମାଟି, କାଲିଠୁ ଆରମ୍ଭ ହେବ ମୂର୍ତ୍ତି ନିର୍ମାଣ।